ଆମେ ଦେଖିପାରିବୁନୁ। ହେଲେ ତୁମେ ପୁଣି କିଏ? ମୁଁ ହଁ ମୋ ପରିଚୟ ଶୁଣିବା ଆଗରୁ ତମ ପରିଚୟ ଟିକେ ଦଉନ। ମୋ ପରିଚୟ? ହଁ ହଁ ତମ ପରିଚୟ। ମୁଁ ହଉଛି ଏଇ ପ୍ରତାପଗଡ଼ର ମହାରାଣୀ ପଦ୍ମିନୀ। କଣ କହିଲ ଆଉ ଥରେ କହିଲ। ଏଇ ପ୍ରତାପଗଡ଼ର ମହାରାଣୀ ପଦ୍ମିନୀ। ତମ ନାଁ ତାହେଲେ ପଦ୍ମିନୀ? ହଁ ତାହେଲେ ମୋ ନାଁଟି ଶୁଣ। ଏ ଦୁନିଆ ସାରା ଲୋକ କହନ୍ତି ମୁଁ ହଉଛି ରଙ୍ଗନାଲି। ହେଇ ହେଲା ତ ଏଥର ମୁଁ ଆଉଛି ହେଲା। ରହିଯାଅ। ପୁଣି କଣ ହେଲା ବା? ତୁମକୁ କୋଉଠି ଦେଖିଲା ପରି ଲାଗୁଛି। ହଁ ଦେଖିଥିଲ। ଆଲୋ ମୁଁ ବା ଏ ମେଳା ନହେଲେ ସେ ମେଳା ସେ କୌଣସି ଯାତ୍ରା ଯୋଉଠି ଦେଖିବୁ ଏ ରଙ୍ଗନାଲିକୁ ପାଇବୁଲୋ। ଏ ଭାଇ ତୋ ପରିଚୟ ଶୁଣିଲୁ। ତୋ ପାଖରେ ମୋ କାମ ନାହିଁ, ମୋ ପାଖରେ ତୋ କାମ ନାହିଁ। ମୁଁ ଏଥର ଆସୁଛି ହେଲା। তুমি কাহিଁକି ପଡ଼ିଛ? ଦେଖ କେମିତି ମୋ ଉପରେ ଘଷି ହେଲା। ପୁଣି ଏବେ କହୁଛି କଣ ନା କଣ କହିବୁ କହୁନୁ? তুমি ବୋଧେ ବିପ୍ରତା ଭଳି ଲାଗୁଛ। ବିପ୍ରତା ମୁଁ ନୁହଁ। ମୁଁ ହଉଛି 22 କୋଟିର ରଙ୍ଗନାଲି। ଅର୍ଦ୍ଧପୁରୁଷ ଅର୍ଦ୍ଧନାରୀରେ ଗড়ା ଏ ମୋ ଶରୀରଟା। ସେଇଥିପାଇଁ ମୋ ନାଁ ରଙ୍ଗନାଲି ହେଲା। ନା তুমি হচ্ছ বীরপ্রতাপ বুধে। তত কইলি না ମୁଁ। ଠିକ ଚିହ୍ନି ପାରିଲ। ମୁଁ ହଉଛି ସେ ବୀରପ୍ରତା ଯାହାକୁ ତୁ 15 ବର୍ଷ ତଳେ ଭଲ ପାଉଥିଲୁ। ଗୋଟେ ମରଦକୁ ତୁ ସଜେଇ ଦେଲୁ ମାଇଚିଆ। କି ଭୁଲ କରିଥିଲି ମୁଁ ତୋର? ତୁ ମତେ ଭଲ ପାଉଥିଲୁ, ହେଲେ ତୁ ମତେ ପ୍ରତାରଣା କରି ଚାଲି ଆସିଲୁ ଏ ରାଜ୍ୟରେ। ମତେ ତୁ ମରଦରୁ ସଜେଇ ଦେଲୁ ମାଇଚିଆ। କାହିଁକି ଲୋ? তুমি ଏମିତି କରିପାରିଲ? କାହିଁକି କରିବିନି? ଆଲୋ ସତରେ ଲୋ, ମୋ ହୃଦୟରୁ ତତେ ବହୁତ ଜାଗା ଦେଇ ସାରିଥିଲି। ପୂଜାରୀ କରି ରଖିଥିଲି ଲୋ ମୁଁ ତତେ। ହେଲେ ତୁ ମତେ ପ୍ରତାରଣା କଲୁନି ଯେ ଏ ମୋ ମନର ଦୀପଟାକୁ ତୁ ଲିଭେଇ ଦେଇ ଚାଲି ଆସିଲୁ। ଆଲୋ କଣ ଭୁଲ କରିଥିଲି ମୁଁ? ସ୍କୁଲ ଯିବା ସମୟରେ ତୁ ମତେ ଭଲ ପାଉଥିଲୁ, ସେ କଥା କଣ ଭୁଲ? ସେତେବେଳଠୁ ଭଲ ପାଇଥିଲୁ ତୁ ମତେ। ହେଲେ ହଁ ବୀରୁ, ସେ କଥା ହଉଛି ସତ। ହେଲେ ନା ସେ ସବୁ ହଉଛି ପୁରୁଣା କଥା। ମୁଁ ସେ ସବୁ କଥା ମୁଁ ଭୁଲି ସାରିଛି। ଭୁଲି ଯିବିନି ଲୋ, ସେ କଥା ମୁଁ ଭୁଲି ଯିବିନି। ମୁଁ ଏ କଳି ଯୁଗର ମଣିଷ ନୁହଁ ଯେ ମୋ ପ୍ରେମରେ ପ୍ରତାରଣା ହେଇ ফাঁসি দৌড়ি দিয়ে আত্মহত্যা করিবিনি। তুমি কে বিশ্ববি আত্মহত্যা করিনি। কেবল সাজিছে গোটে মরদରୁ ମାଇଚିଆ। ହେଲେ ବାବା ଥାଉ, এই ସତ କଥାଟାକୁ ନା ପଥର ଥିଲେ। ନାଇଁ ଏ ସତ କଥାଟା କେବେ ପଥର ତଳେ ଚାପି ହେଇ ରହିବନି। ଏ ସତ କଥାଟା ଯଦି ପଥର ତଳେ ଚାପି ହେଇଯାଏ ତାହେଲେ ପ୍ରେମ କରିବାଟା ବୃଥା। ପ୍ରେମ କରୁଥିଲେ ସେଇଟା ବି ମିଥ୍ୟା। ଏ କଥା କେବେ ମୁଁ ପଥର ତଳେ ଚାପିବାକୁ ଦେବିନି। ଯଦି তুমি এই কথাটাକୁ ସତ କଥାଟାକୁ ନା তুমি ପଥର ତଳେ ନ ଚାପି ଦିଅ, ତାହେଲେ ତମକୁ ତମ ପ୍ରେମିକାର ନିଅ। କଣ କହିଦେଲ? ହ୍ୟାଲୋ
ତତେ ଭଲ ପାଉଥିଲି ସତଲ ହେଲେ ଏତେ ଭଲ ରାଣ ଦେଇଦେ ଏବେ ବି ତତେ ମନ ଭିତରେ ମୁଁ ପୂଜା କରେନ ହେଲେ ତୁ ଠିକ ଅଛି ତୋ କଥା ମାନି ଏ ସତ କଥାଟାକୁ ମୁଁ ପଥର ତଳେ ଚାପି ରଖିଲି କାଗଜରେ ପଡ଼ିଗଲେ କଲମର ଗାର ସମ୍ପର୍କ ବି ହେଇଯାଏ ନିଜଠାରୁ ପର ନିଶ୍ୱାସରେ ମିଳିଥିଲା ଯାହାକୁ ଅମୃତ ବିଶ୍ୱାସରେ ଆଜି ସିଏ ଦେଉଛି ପ୍ରହର ସୁଖ ସାଥ କରି କରି ସବୁ ସରାଗ ଗଲା ମରି ସୁଖ ସ୍ୱାଦ ଗଲା ସରି ସବୁ ସରାଗ ଯାଏ ଡରି ସବୁ ସରିଗଲା ଲୁହ ନଈ କୋଳେ ସତ ରହିଗଲା ପଥର ତଳେ ସତ ରହିଗଲା ପଥର ତଳେ ସତ ରହିଗଲା ପଥର ତଳେ ସତ ରହିଗଲା ପଥର ତଳେ ବେକରେ ବେକ ଏ କଳି ଯୁଗର ନାରୀ ମାନେ ଏତେ ସ୍ୱାର୍ଥପର ଯେ ନିଜ ସ୍ୱାର୍ଥ ପାଇଁ ସେମାନେ ପ୍ରେମକୁ ରାଣ ପକଉଛନ୍ତି ଠିକ ଅଛି ଲୋ ତୋ କଥାରେ ମୁଁ ରାଜି ଆଜି ଯାଏ ଆଜିଠୁ ଏ ସତ କଥା ରହିଗଲା ପଥର ତଳେ ହେଲେ ମୁଁ ଗୋଟେ କଥା କହିବି ମାନିବୁ କି କଥା କହୁନ ମାନିବୁ ତ ହେଲେ ଆମେ ତ ପ୍ରେମିକା ପ୍ରେମିକ ହେଇ ରହିପାରିଲେ ହେଲେ ଦୁନିଆରେ ଯାହା ଚଳିଛି ମାନେ ସାଙ୍ଗ ଯୋଉ ସାଙ୍ଗ କି ଆତ୍ମାର ସାଙ୍ଗ ସେଇ ସାଙ୍ଗ ହେଇ କଣ ଆମେ ରହିପାରିବା ଆରେ ସାଙ୍ଗ ମୁଁ ତମକୁ କାହିଁକି ମନା କରିବି ସତରେ ତାହେଲେ ତୁ ଆଜିଠାରୁ ମୋ ସାଙ୍ଗ ବାବା ଠିକ ଅଛି ଆ ସାଙ୍ଗ ଆରେ ଏ ସାଙ୍ଗ ଆଜିଠୁ ଆମେ ଦୁଇ ଜଣ ସାଙ୍ଗ ହେଇଗଲେ ଠିକ ଅଛି ହେଲେ କହିଲୁନି ଯେ ମତେ ତୋ ଘରେ ଛୁଆ ପିଲା କେତେଟା ମୋର ଜଣେ ଝିଅ ଅଛି ଏ ସାଙ୍ଗ ବାବା ସତରେ କଣ ଏ ସାଙ୍ଗ ସତରେ ତୋ ଘରେ କୁନି ଝିଅଟି ଅଛି ଆଉ ଜାଣିଛ ଏ ଝିଅ ନା ଦେଖିବାକୁ ମୋରି ପରି ଏ ସାଙ୍ଗ ସତରେ ବହୁତ ସୁନ୍ଦର ଏ ସାଙ୍ଗ ଚାଲ ଅନେକ ଡେରି ହେଇଗଲାଣି ତୁମେ ତାକୁ କଣ ପାଇଁ ଆସିଲ ମାନେ କଣ କହୁଛ ମିଲାଦିନ ପାଇଁ ଆସିଲ ନା ହେଲେ ବୁଲାବୁଲି କରିବା ଆଜି କରିଛି ବୁଲାବୁଲି କରି ଘରକୁ ଫେରିଯିବା ଠିକ ଅଛି ସାଙ୍ଗ
हेलो